ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ବର୍ଷା ପାଗରେ ଯାଇଥିଲୁ ମାଛ ଆଣିବାକୁ। ତ ଖୋଜି ଖୋଜି ଯାଇ ମାଛ ଆଣିଲୁ। 2.5 କେଜିଆ ବଡ଼ ଇଲିଶ ମାଛଟି ଆଣିଲୁ ଆମେ। ଦେଖିପାରୁଥିବେ, ତାକୁ ଆମେ ରାଉଣ୍ଡ ପିସ୍ କରିକି କାଟିକି ଆଣିଲୁ। ତାପରେ ଦେଖନ୍ତୁ, ପୁରା ଭଲ ଭାବରେ ପୁରା ସଜେଇ ଦେଲି। ତାପରେ ହଳଦୀ, ଲୁଣ ଏକା ଗୋଳେଇ ଦେଲି। ଏଗୁଡ଼ା ହେଉଛି ମାଛ ତେଲ। ତେଲ ହେଇଛି, ତାର ବିହନ ହେଇନି, ଅଳ୍ପ ଅଳ୍ପ ବିହନ ହେଇଛି। ତାପରେ ପୁରା ଭଲ କି ସୋରିଷ ତେଲ ବେଶିକି ଦେଇକି ଭାଜିଦେଲି। ଏ ବର୍ଷ ଆପଣମାନେ ଇଲିଶି ମାଛ ଟ୍ରାଏ କରିଛନ୍ତି ନା ନାହିଁ, କମେଣ୍ଟରେ କହିବେ। ବହୁତ ଗୁଡ଼ା ମାଛ ଆଣିଥିଲେ ନା, ସେଇପାଇଁ ଆମେ ପୁରା ପୁରା ଭଲ କିନା ପୁରା ଛାଣିଦେଲେ, ପୁରା ପୁରା କ୍ରିସ୍ପି ଭଳିଆ ପୁରା। ତାପରେ ମାଛ ଝୋଳ ତ କରିବା ନା ଯେତେ ଯାହା ହେଲେ ବି, ସେଥିପାଇଁ ମସଲା ମସଲି ବି କରିଛେ। ଦେଖନ୍ତୁ ଆମେ ଆଉ ପୁରା ମାଛ ଗୁଡ଼ା ବଢ଼ିଆ ଦେଖାହେଉଛି ନା ଭାଜି ହେଲାକୁ? ବାକି ସବୁ ମାଛ ଭଜା ବି କଣ୍ଟିନ୍ୟୁ ଚାଲିଛି। ହେଲେ ଆମର ଯେତିକି ଫ୍ରାଏ ହେଇଥିଲା, ପୁରା କ୍ରିସ୍ପି ଦେଖାଯାଉଥିଲା, ତାକୁ ଆମେ ବର୍ତ୍ତମାନ ଖାଇବୁ ଆମେ ତିନି ଜଣ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ବହୁତ ଟେଷ୍ଟ ଥିଲା ଏଗୁଡ଼ାକ ସବୁ। ତେଲୁଆ ତେଲୁଆ ଭଜା ଥିଲା ନା? ହଁ, ତେଲୁଆ ବି ଥିଲା। ଭଜା ମାଛ ବହୁତ ଟେଷ୍ଟ ଲାଗୁଥିଲା। ଏଗୁଡ଼ା ସବୁ ଆମେ ସବୁ ଖାଇଲୁ। ପୁରା ଗରମ ଗରମ ବଢ଼ିଆ ଲାଗୁଥିଲା। ହଁ, ତାପରେ ବାକି ସବୁ ମାଛ ଗୁଡ଼ାକୁ ଭାଜିଦେଲୁ। ଆଳୁ ବି ଭାଜିଛୁ ଆମେ ଝୋଳ କରିବୁ ବୋଲି। ତାପରେ ଦେଖନ୍ତୁ, ସେଇ ମାଛ ଭଜା ତେଲରେ ଆମେ ଟିକେ ପିଆଜ ଦେଇକି ଆଉ ସେ ଯେଉଁ ବଟା ହେଇଥିବା ମସଲା ସବୁ ବି ଦେଇକି ତାକୁ ଆମେ ଟିକେ ମସଲା ପ୍ରସ୍ତୁତ କଲୁ ଏଗୁଡ଼ା ସବୁ। ତ ଏଗୁଡ଼ା ସବୁ ଆମର ଦେଖନ୍ତୁ, କୁନ୍ଦୁରି, ବାଇଗଣ ଆଉ ସେ ଯେଉଁ ଆମର କ'ଣ ସେଇଟା? ଫୁଲକୋବି ଯୋଉ ହଁ। ହେଇଥାଏ ନା। ହଁ। ଡାଙ୍ଗ ଆଉ ଗୁଡ଼ା। ପୋଇ ପୋଇ ବି, ସେଗୁଡ଼ାକୁ ସବୁ ବି ଚୁନା ଚୁନା କରି କାଟିଲୁ, କାହିଁକିନା ଆମେ ସେ ଯେଉଁ ମାଛର ତେଲ ଥିଲା, ସେଥିରେ ଆମେ ଚଡ଼ଚଡ଼ି ବନେଇବୁ। ସେଟା ବି ବହୁତ ଟେଷ୍ଟ ଥିଲା। ଏପଟେ ବି ଆମର ମସଲା କଷା ବି ଚାଲିଛି ମାଛ ଝୋଳ ପାଇଁ। ସବୁ କାମ ଚାଲିଛି। ତ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ହେରିକା ପକେଇକି ଆମେ ସେଇ ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତ କଲୁ। ଇଏ ଦେଖନ୍ତୁ, ସେଇ ଯେଉଁ ଯେଉଁ ଚଡ଼ଚଡ଼ି ପାଇଁ ଆମର ସବୁ ଭେଜିଟେବୁଲ୍ସକୁ ଚୁନା ଚୁନା କରାହେଇଛି। ହଁ, ଆଳୁ, ପୋଇ ବି କଟା ବାଇଗଣ, ହେଉଥିଲା। କୁନ୍ଦୁରି, ସେଇ ଫୁଲକୋବି ଡାଙ୍ଗ, ପୋଇ ସବୁ ପକେଇକି ଚଡ଼ଚଡ଼ି ଆଉ। ଏ ପାଇଁ ଝୋଳ ପାଇଁ ଆମର ମସଲା ରେଡ଼ି ହେଇଛି। ସେଥିରେ ଆଳୁ ବି ପକେଇଦେଲୁ। ବର୍ତ୍ତମାନ ପାଣି ଟିକେ ଦେଇକି ତାକୁ କିଛି ସମୟ ପାଇଁ ଫୁଟେଇବୁ। ଭଲକି ଫୁଟିଲା ପରେ ଯାଇକି, ଏ ଦେଖନ୍ତୁ, ଫୁଟି ସାରିଲାଣି। ତ ବର୍ତ୍ତମାନ ଆମେ ମାଛ ଗୋଟେ ଗୋଟେ କରି ପକେଇବୁ। ଦେଖନ୍ତୁ, ମାଛ ଗୁଡ଼ା କେତେ ରାଉଣ୍ଡ ପିସ୍ ହେଇଛି, ବଢ଼ିଆ ଦେଖାହେଉଛି ବି, ଖାଇବାକୁ ବି ବହୁତ ମଜାଦାର। ଦେଖନ୍ତୁ, ତିନି ତିନି ଜଣ ଥିଲୁ ଆମେ, ସେଥିପାଇଁ ତିନିଟି ପିସ୍ ମାଛ ପକେଇଲୁ। ବର୍ତ୍ତମାନ ଏଇଟା ଫୁଟିବ ପାଖାପାଖି 5-10 ମିନିଟ୍। ଇଏ ଦେଖନ୍ତୁ, ଏଟା ସେ ଚଡ଼ଚଡ଼ି ପାଇଁ ମସଲା ଆମର। ସୋରିଷ ଟିକେ ଦେଇଛୁ, ସୋରିଷ, ରସୁଣ, ରସୁଣ, ଲଙ୍କା ଲଙ୍କା, ଆଉ ପିଆଜ। ପିଆଜ ଦେଇକି ଟିକେ ଗ୍ରାଇଣ୍ଡ କରିଦେଲୁ, ଅଧା ଗ୍ରାଇଣ୍ଡ। ଏ ଦେଖନ୍ତୁ, ମାଛ ଝୋଳ ରେଡ଼ି ହେଇଯାଇଛି। ଏଥିରେ ଆମେ ଗରମ ମସଲା ଟିକେ ପକେଇଲୁ। କେତେ କଲରଫୁଲ୍ ଆମ ଆଉ ଟେଷ୍ଟି ବି ଦେଖାହେଉଛି। ଏ ଚଡ଼ଚଡ଼ି ପାଇଁ ଆମେ ଟିକେ ପିଆଜ ପକେଇଦେଲୁ, ରସୁଣ ପକେଇଦେଲୁ ଆଉ ତାପରେ ଆମର ସେ ଯେଉଁ ମାଛ ତେଲ ଯେଉଁ ଥିଲା, ସେଇଟାକୁ ସେଥିରେ ପକେଇଦେଲୁ। ବର୍ତ୍ତମାନ ସେ ଯେଉଁ ପରିବା ସବୁ ବି ପକେଇଦେଲୁ ଏଥିରେ। ତାକୁ ଟିକେ ଗୋଳେଇବୁ ଆଉ 5 ମିନିଟ୍ ଖଣ୍ଡେ ସେମିତି। ସେ ତା ଉପରେ ତାପରେ ହଳଦୀ ତ ଲୁଣ, ହଳଦୀ, ଲଙ୍କା ଦେଇକି ଆଉ ଆଉ ଟିକେ ଟିକେ ସନ୍ତୁଳି ଦେଇକି ତାପରେ ସେଇ ବେସର ବଟା ଦେଇଦେଲେ ତ ହେଇଗଲା। ଏ ଆଉ ଦେଖନ୍ତୁ, ଆମର ମାଛ ଝୋଳ ଆଉ ଭାତ ବହୁତ ଟେଷ୍ଟି। ବର୍ତ୍ତମାନ ଆମେ ଡେଲିସିୟସ୍ ଦେଖାହେଉଛି। ହଁ, ବାଢ଼ିକି ଆମେ ଖାଉଛୁ। ଏସବୁ ଚଟଚଟି ସେଟା ଦେଖାହେଉଛି। ଆଉ ଏହା ଥିଲା ଆମର ଇଲିଶି ମାଛ ରୋଷେଇଆ। Thank you, thank you friends, thank.